ଗୋଟିଏ ଛୋଟ ଗାଁ ଥିଲା, ଯାହାର ନାମ ଥିଲା ଶାନ୍ତିପୁର। କିନ୍ତୁ ଗାଁରେ ଶାନ୍ତି ନଥିଲା, କାରଣ ବହୁତ ଦିନ ଧରି ବର୍ଷା ହୋଇନଥିଲା। ଫସଲ ସବୁ ଶୁଖି ଯାଉଥିଲା। ଏହି ଗାଁରେ ଲୀଳା ନାମକ ଏକ ଛୋଟ ଝିଅ ରହୁଥିଲା। ସେ ବହୁତ ଦୟାଳୁ ଥିଲା। ଦିନେ ଲୀଳା ଜଙ୍ଗଲକୁ ଗଲା। ସେଠାରେ ସେ ଏକ ଛୋଟ ହାତୀ ଛୁଆକୁ ଦେଖିଲା। ହାତୀ ଛୁଆଟି ବାଟ ହରାଇ ବହୁତ ଭୋକିଲା ଓ ଶୋଷିଲା ଥିଲା। ଲୀଳା ତାକୁ ଦେଖି ଦୟା କଲା। ଲୀଳା ତା ପାଖରେ ଥିବା ସବୁ ଖାଦ୍ୟ ଓ ପାଣି ହାତୀ ଛୁଆକୁ ଖାଇବାକୁ ଓ ପିଇବାକୁ ଦେଲା। ହାତୀ ଛୁଆଟି ଖୁସିରେ ତାର ଶୁଣ୍ଢକୁ ଲୀଳାର ହାତରେ ମାରିଲା। ଲୀଳା ତାର ନାମ ଗଜପତି ରଖିଲା। ଗଜପତି ଧୀରେ ଧୀରେ ବଡ ହେଲା। ସେ ଲୀଳାର ସାଙ୍ଗ ହୋଇଗଲା। ସେମାନେ ଏକାଠି ଖେଳିଲେ ଓ ସମୟ ବିତାଇଲେ। ଗାଁ ଲୋକେ ସେମାନଙ୍କ ବନ୍ଧୁତା ଦେଖି ଆଶ୍ଚର୍ଯ୍ୟ ହେଲେ। ଦିନେ ରାତିରେ ଦେଖିଲା, ସ୍ୱପ୍ନରେ ସେ ମା ଗଜଲକ୍ଷ୍ମୀଙ୍କୁ ଦେଖିଲା। ମା ଗଜଲକ୍ଷ୍ମୀ ଏକ ପଦ୍ମ ଫୁଲ ଉପରେ ବସିଥିଲେ ଏବଂ ଦୁଇଟି ହାତୀ ତାଙ୍କ ଉପରେ ପାଣି ଢାଳୁଥିଲେ। ମା ଗଜଲକ୍ଷ୍ମୀ ଲୀଳାକୁ କହିଲେ, "ଲୀଳା, ପ୍ରକୃତ ଧନ କେବଳ ସୁନା ନୁହେଁ, ଏହା ହେଉଛି ଦୟା ଓ କରୁଣା। ତୁମର ଦୟା ହିଁ ତୁମର ପ୍ରକୃତ ସମ୍ପତ୍ତି।" ସକାଳୁ ଲୀଳାର ନିଦ ଭାଙ୍ଗିଗଲା। ସେ ମା ଗଜଲକ୍ଷ୍ମୀଙ୍କ କଥା ମନେ ପକାଇଲା। ସେ ଗଜପତି ପାଖକୁ ଗଲା ଓ ତାକୁ କହିଲା, "ଗଜପତି, ଆମକୁ ପାଣି ଖୋଜିବାକୁ ହେବ।" ଗଜପତି ତାର ଶୁଣ୍ଢକୁ ଉପରକୁ ଉଠାଇ ଏକ ଦିଗକୁ ଚାଲିବାକୁ ଲାଗିଲା। ଲୀଳା ତା ପଛରେ ଗଲା। ଗାଁର ଲୋକମାନେ ମଧ୍ୟ ସେମାନଙ୍କୁ ଅନୁସରଣ କଲେ। ଗଜପତି ଏକ ପାହାଡ଼ ପାଖରେ ଅଟକିଗଲା। ସେଠାରେ ସେ ତାର ଶୁଣ୍ଢରେ ମାଟିକୁ ଖୋଳିବାକୁ ଲାଗିଲା। ଖୋଳିବା ପରେ ସେଠାରୁ ଝରଣା ପରି ପାଣି ବାହାରିଲା। ଗାଁ ଲୋକମାନେ ଖୁସିରେ ନାଚିବାକୁ ଲାଗିଲେ। ସେମାନେ ବୁଝିପାରିଲେ ଯେ ଲୀଳାର ଦୟା ଓ ଗଜପତି ପ୍ରତି ତାର ଭଲ ପାଇବା ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଧନ ଥିଲା। ସେହି ଦିନଠାରୁ ଗାଁର ନାମ ଶାନ୍ତିପୁର ହେଲା ଏବଂ ସେଠାରେ ସବୁବେଳେ ସୁଖ ଓ ସମୃଦ୍ଧି ରହିଲା।